ପିଲାମାନେ ସବୁଦିନ ଭଳି ଆଜି ମଧ୍ୟ ଗୋଟେ ଗପଟିଏ ପଢ଼ିବା ଏବଂ ଶୁଣିବା। ତ ପିଲାମାନେ ସେ ଗପଟିର ନାଁ କ'ଣ? ନା ସେ ଗପଟିର ନାଁ ହେଉଛି ଏକତାର ବଳ। ତ ପିଲାମାନେ ତା ପୂର୍ବରୁ ତମମାନେ ଯଦି ଏହି ଚ୍ୟାନେଲରେ ନୂଆ ଅଛ ତାହେଲେ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅ। ତା ସହିତ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅ, ଯାହାଫଳରେ ତମମାନେ ପ୍ରତ୍ୟେକ ଦିନ ଏଇଭଳି ଗୋଟିଏ ଲେଖାଏଁ ଗପ ଶୁଣିପାରିବ। ତ ପିଲାମାନେ ପ୍ରଥମେ ଆମେ ପଢ଼ିବା ବହୁତ ମଜା ଗପଟିଏ ଅଛି, ଏକତାର ବଳ। ପିଲାମାନେ ଗପଟିର ନାଁ କ'ଣ? ନା ଏକତାର ବଳ। ଏକତାର ବଳ। ଗୋଟିଏ ଧାନ ଏବଂ ଗହମର ଗୋଦାମ ଘରେ ବହୁତ ମୂଷା ରହିଥାନ୍ତି। ସେମାନେ ପେଟ ପୂରା ଖାଇବା ସହ ସବୁବେଳେ ନଷ୍ଟ ମଧ୍ୟ କରନ୍ତି। ତ ପିଲାମାନେ କ'ଣ ହେଲା ନା ଗୋଟିଏ ଧାନ ଓ ଗହମର ଗୋଦାମ ଘରେ ବହୁତ ଗୁଡ଼ିଏ ମୂଷା ରହିଥାନ୍ତି। ସେମାନେ ପେଟ ପୂରା ଖାଇବା ସହ ଆଉ ସବୁବେଳେ ଖାଦ୍ୟ ମଧ୍ୟ ନଷ୍ଟ କରିଥାନ୍ତି। ଦିନେ ଗୋଟିଏ ବିରାଡ଼ି ସେଇ ବାଟ ଦେଇ ଯାଉଥାଏ। ହଠାତ୍ ତାର ଆଖି ଆଗରେ ମୂଷାଟିଏ ହାବୁଡ଼ି ଗଲା। ତ ପିଲାମାନେ ସେଇ ବାଟ ଦେଇ ଗୋଟିଏ ବିରାଡ଼ି ଯାଉଥିଲା। ବିରାଡ଼ି କିଏ ପିଲାମାନେ? ନା ବିଲେଇଟିଏ ଯାଉଥିଲା। ହଠାତ୍ ତାର ଆଖି ଆଗରେ ମୂଷାଟିଏ ହାବୁଡ଼ି ଗଲା। ତ ପିଲାମାନେ ସେ ଗୋଟିଏ ମୂଷାଟିକୁ ଦେଖିଲା। ବାଟରେ ଯାଉ ଯାଉ ବିଲେଇ ହାବୁଡ଼ରେ ଗୋଟିଏ ମୂଷାଟିଏ ପଡ଼ିଲା। ବିରାଡ଼ି ସୁନ୍ଦର ସୁଯୋଗକୁ ହାତ ଛଡ଼ା ନ କରି ଟକ୍ କରି ମୂଷାଟିକୁ ଖାଇଦେଲା। ତ ପିଲାମାନେ ବିରାଡ଼ି କ'ଣ ପିଲାମାନେ? ନା ବିଲେଇ। ବିଲେଇ এই ସୁନ୍ଦର ସୁଯୋଗକୁ ସେ ଆଉ ହାତ ଛଡ଼ା ନ କରି ସାଙ୍ଗେ ସାଙ୍ଗେ କ'ଣ କରିଥିଲା? ନା ମୂଷାଟିକୁ ଖାଇ ଦେଇଥିଲା। ବିରାଡ଼ି ସେ ଗୋଦାମ ଘରେ ପଶି ଦେଖିଲା ଯେ ତା ପାଇଁ ଖୁବ୍ ସୁନ୍ଦର ଜାଗାଟିଏ। ତ ପିଲାମାନେ ବିଲେଇ କ'ଣ କଲା? ନା ସେ ଆଉ ଡେରି ନ କରିକି ସେ ଗୋଦାମ ଘର ଭିତରକୁ ପଶିଗଲା। ଆଉ ପଶିଯାଇ ଦେଖିଲା ଯେ ତା ପାଇଁ ଖୁବ୍ ସୁନ୍ଦର ଜାଗାଟିଏ। ଯେତେବେଳେ ଚାହିଁବ ସେହି ଆରାମରେ ପେଟେ ଖାଇପାରିବ। ତ ପିଲାମାନେ ସେ ଗୋଦାମ ଘରେ ଯେହେତୁ ବେଶୀ ଅନେକ ଗୁଡ଼ିଏ ମୂଷା ଛୁଆ ଥିଲେ, ଯେହେତୁ ତା ହାବୁଡ଼ରେ ଗୋଟିଏ ମୂଷା ଚିଆଉଟିଏ ପଡ଼ିଲା, ଆଉ ତାକୁ ସେ ଡେରି ନ କରି ଖାଇଦେଲା। ଆଉ ତାପରେ ସେ ଗୋଦାମ ଘରେ ଯାଇ ଦେଖିଲା କ'ଣ? ନା ତା ପାଇଁ ଏଠି ଗୋଟିଏ କ'ଣ ସୁନ୍ଦର ଜାଗାଟିଏ। ସେ ଯେତେବେଳେ ଚାହିଁବ ସେଠି ଆରାମରେ ପେଟେ ଖାଇପାରିବ। ଯେହେତୁ ସେଠି ଅନେକ ଗୁଡ଼ିଏ ମୂଷା ଥିଲେ, ତେଣୁ ଯେତେବେଳେ ସେ ଖାଇବା ଦରକାର କରେ ସେ ଆସି ଗୋଦାମ ଭିତରେ ପଶି ଗୋଟିଏ ଦିଟା ଟକ୍ ଟାକ୍ ପାଟିରେ ପକେଇ ଦେଇ ପଳାଇଯାଏ। ତ ପିଲାମାନେ ସେ କ'ଣ କରେ ବିରାଡ଼ିଟି? ନା ଯେତେବେଳେ ଖାଇବା ଦରକାର କରେ ବା ତାକୁ ଯେତେବେଳେ ଭୋକ ଲାଗେ ସେ କ'ଣ କରେ? ନା ସେ ଗୋଦାମ ଭିତରକୁ ପଶି ଗୋଟିଏ ଦିଟା ଟକ୍ ଟାକ୍ କରି ମୂଷା ଖାଇଦେଇ ପଳାଇଯାଏ। ତାପରେ ଦେଖିବା ପିଲାମାନେ କ'ଣ ହେଲା? ବିରାଡ଼ିକୁ ଦେଖି ମୂଷାମାନେ ନିଜ ଖାଇବା କଥା ଭୁଲି ପ୍ରଥମେ ନିଜକୁ ବଞ୍ଚାଇବା ପାଇଁ ଲୁଚି ଯାଆନ୍ତି। ତ ପିଲାମାନେ ବିଲେଇ ଯେତେବେଳେ ସେମାନଙ୍କୁ ଖାଇବା ପାଇଁ ଆସେ, ପିଲାମାନେ ଯେହେତୁ ବିଲେଇ ପ୍ରତ୍ୟେକ ଦିନ ଗୋଦାମ ଘରକୁ ଖାଇବା ପାଇଁ ଆସୁଛି, ବିଲେଇକୁ ଦେଖିବା ପରେ ମୂଷାମାନେ କ'ଣ ଚିନ୍ତା କରୁଛନ୍ତି? ନା ସେ ଗୋଦାମ ଘରେ ଥିବା ଚାଉଳ ଗହମକୁ ଖାଇବା ପାଇଁ ଭୁଲି ଯାଆନ୍ତି। ଆଉ ବିଲେଇ ଠାରୁ ନିଜକୁ କିପରି ବଞ୍ଚେଇବେ ସେଇ କଥା ସେ ଚିନ୍ତା କରନ୍ତି। ଆଉ ବିଲେଇକୁ ଦେଖିବା ପରେ ସେ ନିଜକୁ ବଞ୍ଚେଇବା ପାଇଁ ମଧ୍ୟ ଲୁଚି ଯାଆନ୍ତି। ଆସ୍ତେ ଆସ୍ତେ ବିରାଡ଼ିଟା ଅଧିକ ମୂଷା ମାରି ଖାଇବାକୁ ଆରମ୍ଭ କଲା। ଏ କଥା ଦେଖି ମୂଷାମାନଙ୍କ ଭିତରେ କ'ଣ ଭୟ ସୃଷ୍ଟି ହୋଇଗଲା। ତ ପିଲାମାନେ କ'ଣ ହେଲା? ଯେହେତୁ ଆସ୍ତେ ଆସ୍ତେ ବିଲେଇଟି ଅଧିକ ମୂଷା ମାରି ଖାଇବାକୁ ଆରମ୍ଭ କରିଦେଲା, ଏ କଥା ଦେଖି ମୂଷାମାନଙ୍କ ଭିତରେ ଭୟ ବଢ଼ିଗଲା। ହେଲା, ସେ ଆଉ ସେଠାରୁ ଗହମ ଆଉ ଚାଉଳ ଖାଇବେ କ'ଣ? ସେ ତାଙ୍କ ମନରେ ଗୋଟିଏ ଭୟ ସୃଷ୍ଟି ହେଲା। ଯେହେତୁ ପ୍ରତ୍ୟେକ ଦିନ ବିଲେଇ ତାଙ୍କମାନଙ୍କ ଭିତରୁ ଗୋଟିଏ ଗୋଟିଏ ମୂଷା ମାରି ଖାଇଯାଉଛି, ସେଥିପାଇଁ ତାଙ୍କ ମନରେ ଭୟ ସୃଷ୍ଟି ହୋଇଗଲା। ତ ପିଲାମାନେ ତାପରେ ଦେଖିବା କ'ଣ ହେଲା? କୋକୁଆ ଭୟ ସୃଷ୍ଟି ହୋଇଗଲା ଯେ ଆଉ କିଛି ଦିନ ପରେ ସେ ଗୋଦାମରେ ଥିବା ସମସ୍ତ ମୂଷା ସେହି ବିରାଡ଼ିର ପେଟକୁ ଚାଲିଯିବେ। ତ ପିଲାମାନେ ତାଙ୍କ ମନ ଭିତରେ ଗୋଟିଏ ଭୟ ସୃଷ୍ଟି ହୋଇଗଲା। ଆଉ ସେମାନେ ଭାବିଲେ କ'ଣ? ନା ଏଇ ଗୋଦାମରେ ଯେତିକି ସବୁ ମୂଷା ଅଛନ୍ତି ଆଉ କିଛି ଦିନ ପରେ ବିଲେଇର ପେଟକୁ ସବୁ ଚାଲିଯିବେ। ତାପରେ ଦେଖିବା ପିଲାମାନେ କ'ଣ ହେଲା? ଦିନେ ଗୋଟିଏ ବୁଢ଼ା ମୂଷା ସବୁ ମୂଷାମାନଙ୍କୁ ଡାକି ଗୋଟିଏ ସଭା କଲା। ତ ପିଲାମାନେ ଯେହେତୁ ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ମୂଷାକୁ ମାରି ବିଲେଇ ଖାଇଦେଉଛି, ସେଥିପାଇଁ ତାଙ୍କମାନଙ୍କ ଭିତରୁ ସେଇ ମୂଷାମାନଙ୍କ ଭିତରୁ ଗୋଟିଏ ବୁଢ଼ା ମୂଷା କ'ଣ କଲା? ନା ସବୁ ମୂଷାମାନଙ୍କୁ ଡାକି ଗୋଟିଏ ସଭା କଲା। ସେଇ ସଭାରେ ଆଲୋଚନା ହେଲା ଯେ ଗୋଟିଏ କ'ଣ କାମ କରିବାକୁ ପଡ଼ିବ। କ'ଣ ଗୋଟିଏ କାମ କରିବାକୁ ପଡ଼ିବ, ନହେଲେ ବିଲେଇ ଆସି ପ୍ରତ୍ୟେକ ଦିନ ଆମମାନଙ୍କୁ ଖାଇଦେବ। ତେବେ ସେହି ସଭାରେ ଏମିତି କିଛି ସ୍ଥିର କରାଯାଇ ପାରିଲାନି ଯେ କେମିତି ବିରାଡ଼ି ପାଖରୁ ନିଜକୁ ବଞ୍ଚାଇବେ। ତ ପିଲାମାନେ ସେମାନେ ନିଜ ନିଜ ଭିତରେ ସ୍ଥିର କରି ପାରିଲେନି ଯେ ସେ କିପରି କ'ଣ ବିଲେଇ ଠାରୁ ନିଜକୁ ବଞ୍ଚାଇବେ। ଏହି ସମୟରେ
ବିଲେଇର ଆସିବା ଦେଖି ସବୁ ଲୁଚି ଯିବା ପାଇଁ ଚେଷ୍ଟାରେ ଲାଗିଗଲେ। ତ ପିଲାମାନେ ସେଇ ସଭାରେ ବସିଥିବା ସମୟରେ ହଠାତ୍ ସେଇ ସମୟରେ ବିଲେଇ କୋଉଠିକୁ ଆସିଲା ନା ବିଲେଇ ପଶି ଆସିଲା କୋଉଠି ଗୋଦାମ ଘରକୁ ପଶି ଆସିଲା। ଆଉ ସେମାନେ କ'ଣ କଲେ ନା ନିଜେ ନିଜକୁ ବିରାଡ଼ି କବଳରୁ ବା ବିଲେଇ କବଳରୁ ନିଜକୁ ବଞ୍ଚାଇବା ପାଇଁ ଚେଷ୍ଟା କରିବା ପାଇଁ କ'ଣ ସେମାନେ ଲୁଚି ଗଲେ। ବିଲେଇର ସେଦିନ ମଧ୍ୟ 2ଟା ଖାଇଦେଇ ଚାଲିଗଲା। ତ ପିଲାମାନେ ସେଦିନ ମଧ୍ୟ ବିଲେଇ କ'ଣ କଲା ସବୁଦିନ ଭଳି ବିଲେଇ ସେଦିନ ମଧ୍ୟ 2ଟି ମୂଷା ଖାଇଦେଇ ଚାଲିଗଲା। ବିରାଡ଼ି ଯିବା ପରେ ପୁଣି ମୂଷାମାନଙ୍କର ସଭା ଚାଲିଲା। ତ ପିଲାମାନେ ବିରାଡ଼ି ଯିବା ପରେ କ'ଣ ହେଲା ପୁଣି ମୂଷାମାନଙ୍କର ସଭା ଚାଲିଲା। ହେଲେ କାହା ମୁଣ୍ଡରେ କିଛି ବୁଦ୍ଧି ବାଟ ଦେଖାଗଲା ନାହିଁ। ଯେହେତୁ ପିଲାମାନେ ମୂଷାମାନଙ୍କ ଠାରୁ ବିଲେଇ ବହୁତ ବଡ଼, ସେମାନେ ବିଲେଇ ଠାରୁ ବା ନିଜକୁ କିପରି ରକ୍ଷା କରିବେ। ତ ପିଲାମାନେ ପ୍ରତ୍ୟେକ ଦିନ ଭଳି ବିଲେଇ ମଧ୍ୟ ସଭାରେ ବସିଥିବା ସମୟରେ ସେମାନେ କ'ଣ ସେଇ ସଭାରୁ 2ଟି ମୂଷା ନେଇ ସେ ଖାଇଦେଲା। ହେଲେ କାହାରି ମୁଣ୍ଡରେ କିଛି ବୁଦ୍ଧି ବାଟ ପଶିଲା ନାହିଁ ସେମାନେ ନିଜକୁ କିପରି ବିଲେଇ ଠାରୁ ରକ୍ଷା କରିବେ। ଆଉ ବିଲେଇ ଚାଲିଯିବା ପରେ ମୂଷାମାନଙ୍କ ମଧ୍ୟରେ ପୁଣି ମଧ୍ୟ ସଭା ଚାଲିଲା। ହେଲେ କାହା ମୁଣ୍ଡରେ କିଛି ବି ବୁଦ୍ଧି ବାଟ ଦେଖାଗଲା ନାହିଁ ସେ କିପରି ନିଜକୁ ବିଲେଇ ଠାରୁ ବଞ୍ଚାଇବେ। ସେଦିନ ସମସ୍ତ ମୂଷା ମନ ଦୁଃଖ ଏବଂ ଭୟରେ ରହିଲେ। ତ ପିଲାମାନେ ସେଦିନ ସବୁ ମୂଷା କ'ଣ ହେଲା ନା ମନ ଦୁଃଖରେ ରହିଲେ ବା ଭୟରେ ରହିଲେ। ଯେହେତୁ ସେ ସଭାରେ ସମସ୍ତେ ବସିଥିଲେ ସେମାନଙ୍କ ମଧ୍ୟରୁ 2ଟି ମୂଷାକୁ ନେଇ ବିରାଡ଼ି ଖାଇଦେଲା, ସେଥିପାଇଁ ସେ ବହୁତ ମନ ଦୁଃଖ କଲେ। ଆଉ ତାଙ୍କ ମନ ଭିତରେ ଗୋଟିଏ ଭୟ ମଧ୍ୟ ରହିଲା। ପରଦିନ ଗୋଟିଏ ମୂଷା ବାହାରେ ବୁଲୁଛି ଗୋଟିଏ ଆଶ୍ଚର୍ଯ୍ୟ କଥାଟିଏ ଦେଖିଲା। ସେ ଦେଖିଲା ଯେ ଦଳେ ପିମ୍ପୁଡ଼ି ଗୋଟିଏ ବେଙ୍ଗର ଗୋଡ଼ ମୁଣ୍ଡ ସବୁଠି କାମୁଡ଼ି ଚାଲିଛନ୍ତି। ପିମ୍ପୁଡ଼ି ଦାଉରେ ବେଙ୍ଗ ଯେତେ ଚେଷ୍ଟା କରୁଛି ତଥାପି ସେଥିରୁ ମୁକୁଳି ପାରୁନାହିଁ। ଏମିତି କିଛି ସମୟ ଯାଇଛି ଯେ ବେଙ୍ଗଟି ନିସ୍ତେଜ ହୋଇ ମରିଗଲା। ତ ପିଲାମାନେ ଛୋଟ ମୂଷାଟିଏ ଯେତେବେଳେ ବାହାରେ ବୁଲୁଥିଲା ସେତେବେଳେ ସେ ଦେଖିଲା ବହୁତ ଗୁଡ଼ିଏ ପିମ୍ପୁଡ଼ି ବେଙ୍ଗର ଗୋଡ଼ ମୁଣ୍ଡ ସବୁଠି କାମୁଡ଼ି ଚାଲିଛନ୍ତି। ପିମ୍ପୁଡ଼ି ଦାଉରେ ବେଙ୍ଗ ଯେତେ ଚେଷ୍ଟା କରୁଛି ତଥାପି ପିମ୍ପୁଡ଼ିମାନଙ୍କ କବଳରୁ ମୁକୁଳି ପାରୁନାହିଁ ବା ନିଜକୁ ବଞ୍ଚେଇ ପାରୁନାହିଁ। ଏମିତି କିଛି ସମୟ ପରେ ପିଲାମାନେ କ'ଣ ହୋଇଛି ନା ବେଙ୍ଗଟି ନିସ୍ତେଜ ହୋଇଯାଇଛି ବା ନିସ୍ତେଜ ହୋଇ ସେ ମରିଯାଇଛି। ତାପରେ ଅସଂଖ୍ୟ ପିମ୍ପୁଡ଼ି ଘେରି ସେଇ ବେଙ୍ଗକୁ ଖାଇ ଚାଲିଛନ୍ତି। ତ ପିଲାମାନେ ବେଢ଼ି ଏଠି ଦେଇଛି, ବେଢ଼ିମାନେ କ'ଣ ଘେରିକି ସମସ୍ତେ ଖାଇ ଚାଲିଛନ୍ତି। ସେ ବେଙ୍ଗ ଯେତେବେଳେ ମରିଯାଇଛି ପିମ୍ପୁଡ଼ିମାନେ କ'ଣ କରିଛନ୍ତି ନା ସେମାନଙ୍କୁ ମିଶି ଖାଇ ଚାଲିଛନ୍ତି। ଏତିକି ଦେଖି ମନେ ମନେ ଖୁବ୍ ଖୁସି ହୋଇଯାଇ ସେ ବୁଢ଼ା ମୂଷାକୁ କହିଲା ବେଙ୍ଗ ପିମ୍ପୁଡ଼ିକୁ ଟକ୍ଟା ଖାଇଦିଏ କିନ୍ତୁ ଦଳେ ପିମ୍ପୁଡ଼ି ଏକାଠି ଗୋଟିଏ ବେଙ୍ଗକୁ ଆକ୍ରମଣ କରି ମାରିଦେଇ ଓଲଟା ତାକୁ ଖାଇ ଚାଲିଛନ୍ତି। ତ ପିଲାମାନେ ସେଇଠୁ ଏହା ଦେଖି ସେ ବହୁତ ଖୁସି ହୋଇଗଲା। ଛୋଟ ମୂଷାଟି ବହୁତ ଖୁସି ହୋଇଗଲା ଯେହେତୁ ଦଳେ ପିମ୍ପୁଡ଼ି ବେଙ୍ଗକୁ ଘେରି ଶେଷରେ ବେଙ୍ଗକୁ ମାରି ଦେଇଛନ୍ତି। ଆଉ ଶେଷରେ ବେଙ୍ଗଟି ମରିଗଲା ପରେ ତାକୁ ଟକ୍ଟାକ୍ ଖାଉଛନ୍ତି ମଧ୍ୟ। କିନ୍ତୁ ଦଳେ ପିମ୍ପୁଡ଼ି ଏକାଠି ଗୋଟିଏ ବେଙ୍ଗକୁ ଆକ୍ରମଣ କରି ମାରିଦେଇ ଓଲଟା ତାକୁ ଖାଇ ଚାଲିଛନ୍ତି। ଏହା ସେ ଦେଖିବା ପରେ କାହାକୁ କହିଛି ପିଲାମାନେ ନା ସେ ବଡ଼ ମୂଷା ପାଖରେ ଯାଇକି ଖୁସି ହୋଇ କହିଛି। ଆଉ କ'ଣ କହିଛି ପିଲାମାନେ ଦେଖିବା। ତେଣୁ ଆମେ ଏମିତି ଏକାଠି ହୋଇ ବିରାଡ଼ିକୁ ଆକ୍ରମଣ କଲେ ବିରାଡ଼ିକୁ ମଧ୍ୟ ଆମେ ମାରିଦେଇ ପାରିବା। ଛୋଟ ମୂଷାର କଥା ଶୁଣି ବୁଢ଼ା ମୂଷା ସଙ୍ଗେ ସଙ୍ଗେ ସବୁ ମୂଷାମାନଙ୍କୁ ଡାକି ସଭା ଆରମ୍ଭ କରିଦେଲା। ସେ ସଭାରେ ବେଙ୍ଗ ପିମ୍ପୁଡ଼ି କଥା ଆଲୋଚନା କରି କହିଲା ଆମେ ସେମିତି କିଛି ବାଟ ନ କଲେ ଆମେ ସବୁ ତାରି ହାବୁଡ଼ରେ ପଡ଼ି ନିଶ୍ଚିହ୍ନ ହୋଇଯିବା। ଆଉ ଗୋଟିଏ ମୂଷା କହିଲା ଆମେ ସମସ୍ତେ ଦଳବଦ୍ଧ ହୋଇ ଏକାଠି ବିଲେଇକୁ ଆକ୍ରମଣ କଲେ ବି ବିରାଡ଼ି ଆମକୁ ମାରି ଚାଲିବ। ତ ପିଲାମାନେ କ'ଣ ହେଲା ଯେହେତୁ ଛୋଟ ମୂଷାଟିଏ ସେ ଦେଖିଲା କ'ଣ ପିମ୍ପୁଡ଼ିମାନେ ଗୋଟିଏ ଏତେ ବଡ଼ କ'ଣ ଜୀବ ଯେହେତୁ କ'ଣ ବେଙ୍ଗଟିକୁ ସେମାନେ ଘେରି ମାରି ଦେଇଛନ୍ତି ଆଉ ତାକୁ ମଧ୍ୟ ଖାଉଛନ୍ତି। ସେମାନେ ସେଇଠୁ ସେ କ'ଣ କଲା ନା ଖୁସି ହୋଇଗଲା ଆଉ ବଡ଼ ମୂଷା ପାଖରେ ଯାଇ ସବୁ କଥା କହିଲା। ସେ ସେଇଠୁ କହିଲା କ'ଣ ଯଦି ପିମ୍ପୁଡ଼ିମାନେ ବେଙ୍ଗକୁ ଆକ୍ରମଣ କରି ମାରି ଦେଇ ପାରୁଛନ୍ତି ଏମିତି ଆମେମାନେ ମଧ୍ୟ ଏକାଠି ହେଲେ ବିରାଡ଼ିକୁ ମଧ୍ୟ ଆମେ ମାରିଦେଇ ପାରିବା। ଛୋଟ ମୂଷାର କଥା ଶୁଣି ବଡ଼ ମୂଷା ମଧ୍ୟ ସଙ୍ଗେ ସଙ୍ଗେ ସବୁ ମୂଷାମାନଙ୍କୁ ଡାକି ଗୋଟିଏ ସଭା ଆରମ୍ଭ କରିଦେଇଥିଲା। ସେ ସଭାରେ ବେଙ୍ଗ ପିମ୍ପୁଡ଼ି କଥା ଆଲୋଚନା କରି କହିଲା ଆମେ ସେମିତି କିଛି ବାଟ ନ କଲେ ଆମେ ସବୁ ତାରି ବା ବିରାଡ଼ି ହାବୁଡ଼ରେ ପଡ଼ି ନିଶ୍ଚିହ୍ନ ହୋଇଯିବା ବା ସମସ୍ତେ ମରିଯିବା ଆଉ ଆମର କ'ଣ ପତା ଗନ୍ଧ ରହିବ ନାହିଁ। ଆଉ ଗୋଟିଏ ମୂଷା ସେଇଠୁ କ'ଣ କହିଲା ନା ଆମେ ସମସ୍ତେ ଦଳବଦ୍ଧ ହୋଇ ଏକାଠି ବିଲେଇକୁ ଆକ୍ରମଣ କଲେ ବି ବିରାଡ଼ି ଆମକୁ ମାରି ଚାଲିବ।
आमे समस्ते एकाठी बिलेई को आक्रमण कले भी बिराड़ी आमको मारी चलिब। आम भितर दुई तीनिटा मारिदेले आमे दलबद्ध होई रही पारिबा कि निजको बंचैबारे लागी पड़िबा। बुढ़ा मूषा कहिला, हौ हेला, आमे जदि सेतिकी करिबा समस्ते ता हातरे मरिबा। करिले मरिब, न कले भी मरिब। तेबे मरिबा पूर्वरु बंची जिबा पई किछि तो व्यवस्था करिबा ना नाही। तो पिलामाने बड़ मूषाटी कथा शुणी आउ सब मूषा भयभीत होइगले। कौन कहिले ना एकाठी बिलेई को आक्रमण कले भी बिराड़ी बा बिलेई आमको मारी चलिब। आम भितर दुई तीनिटा मारिदेले आमे कौन दलबद्ध होई रही पारिबा कि। तो पिलामाने दुई तीनिटा जेहेतु से मारिदेले आउ सब मूषा माने भी सेठारु भयभीत होई पळई जिबे, आउ सेमाने दलबद्ध होई रही पारिबेनी। ए कथा से कहूची। छोट मूषाटी बड़ मूषा को कहूची। सेठू कौन से कहूची कौन ना आमे सेठारे निजको बंचैबारे ही लागी पड़िबा। सेठू बुढ़ा मूषा कहिला, हौ हेला, आमे जदि सेतिकी करिबा समस्ते ता हातरे मरिबा। करिले भी मरिबा, न कले भी मरिबा। तेबे मरिबा पूर्वरु बंची जिबा पई किछि तो व्यवस्था करिबा ना नाही। तापरे पिलामाने देखिबा कौन हेला। जदि बिलेई दुई तीनिटा मारिबा परे आमे जदि जीवन बंचैबारे लागिजिबा, तापरे बिलेई पुणी आसिब। सेमिति भी हेब। बिलेई आमको केबे भी भलरे रखिब नाही। सेमिति आमर समस्त निपात हेबा पर्यंत बिलेई आसिब एवं आमको मारी खाइब। किंतु आम भितरु केतटा मरिगले भी आमे जदि दलबद्ध होई न रही ताकू आक्रमण जारी रखिबा, तेबे बिलेई निश्चय घाइला होइजिब। ताकू भी आमे पाने देई पारिबा। तापरे आमर दांत जेतिकी तीक्ष्ण आमे तार देहजाक फुटेई ताकू रक्ताक्त करिदेई पारिबा। तो पिलामाने बड़ मूषाटी छोट मूषार कथा शुणी कौन कहूची ना बिलेई आमको केबे भी भलरे रहिबा पई दब नाही। जेमिति हो समस्त निपात हेबा पर्यंत बिलेई सेठाकू आसिब। प्रत्येक दिन गोटे गोटे आम समस्त को खाई आमको निपात करिदब। किंतु आम भितरु केतेटा मरिगले भी आमे जदि दलबद्ध होई न रही ताकू आक्रमण जारी रखिबा, तेबे बिलेई निश्चित घाइला होइजिब। तो पिलामाने बड़ मूषाटी कहूची आमे जेबिति भी हो कौन बिलेई को आक्रमण करिबा आउ ताकू आमे पाने देई पारिबा। तापरे आमर जो तीक्ष्ण दांत अछि आमे से तीक्ष्ण दांत साहाय्य ता देह जाको आमे फुटाई ताकू रक्ताक्त करिदेबा। तो पिला माने एही कथाटी बड़ मूषा कहूची सब मूषा माननकु। तापरे देखिबा से माने कोन कले। बुढ़ा मूषार कथा शुणी समस्त मूषा सेई योजना रे राजी होई गले। किछि समय जाइछि बिलेई किछि मूषा खाइबाकू आसी सेठी पहुंची गला। तो पिला माने बड़ मूषा जेहेतु सब मूषा माननकु कहिछि कोन ना तांकर से मुनिया दांतरे से बिलेईर देहको से माने फुटाई रक्ताक्त करिदेबे। ए कथा जेतेबेले बुढ़ा मूषा सबु मूषा माननकु कहिछि, से बुढ़ा मूषार कथारे सबु छोट मूषा माने राजी होई जाइछन्ति। आउ किछि समय जाइछि कि नाही बिलेई किछि मूषा खाइबाकू आसी सेठी गोदाम घरे पहुंची जाइछि। तो पिला माने तापरे देखिबा कोन हेला। सबु जाक मूषा जे जेउठी छकी थिले बिराड़ी को देखि सबु जाक मूषा बाहरी पड़िले एवं बिराड़ी को आक्रमण करिबारे लागी पड़िले। तो पिला माने बिराड़ी जेतेबेले मूषा खाइबा पई गोदाम घर को आसीछि सेतेबेले मूषा माने कोन कले ना जे जेउठी सब लुचि थिले से माने सबु कोन बाहरी पड़िले, बिराड़ी को आक्रमण करिबारे लागी पड़िले। बिराड़ी खाइबा कोन से मूषा माननकु कोन मारी देबाकू चेष्टा कला। तो पिला माने से बिराड़ी कोन कला ना बिलेईटी मूषा माननकु खाइबो कोन ना सबु मूषा माननकु से मारी देबा पई चेष्टा कला। जेहेतु से मूषा माने ताकू मुनिया दांतरे कोन कामुडी पकाउछन्ति सेति पई कोन से प्रथमे मूषा माननकु मारी देबा पई चेष्टा कला। बिराड़ी दुई तीनिटा मूषा मारी देबा परे मध्य अन्य मूषा माने लुचिबाकू कुआडे गले नाही। तो पिला माने बिराड़ी कोन कला ना दुई तीनिटा मूषा मारिदेला परे भी अन्य मूषा माने कोन लुचिबाकू कुआडे गले नाही। बरं दुई तीनिटा मूषा मानकर मरिजिबा देखि मूषा गुड़िक जोरे रागी जाई बिराड़ी को कामुड़ी चलिले। तो पिला माने बिराड़ी जेहेतु दुई तीनिटा मूषा मारिदेला सेठू मूषा माने आहुरी जोरे रागी गले। तापरे से माने कोन कले ना बिराड़ी को आहुरी जोरे से माने कामुड़ीबाकू लागिले बा बहु जोरे आक्रमण करिबाकू लागिले। बिराड़ीर देह जाक खंडिया खाबरा होई जिबारु तार देहरु रक्त बाहरी रक्तरे जुड़ुबुड़ होई से गोदाम छाड़ी दौड़िबाकू चेष्टा कला। तो पिला माने जेहेतु मूषा मानकर कौन छोट छोट तीक्ष्ण दांत से दांत साहाय्य से माने बिराड़ी को कामुड़ी रक्ताक्त करथिले आउ तार देहरु रक्त बाहरी बारु से रक्तरे से जुड़ुबुड़ होई गला। तापरे बिराड़ीटी कोन कला ना गोदाम छाड़ी दौड़िबाकू चेष्टा कला। से गोदाम छाड़ी पळाइला। तापरे मूषा माने मध्य ताकू
କାମୁଡ଼ିବାକୁ ଗୋଡ଼ାଇ ଥାନ୍ତି। ଗୋଦାମ ଘର ବାହାରକୁ ଆସିଯିବାରୁ ମୂଷାମାନେ ଆଉ ବାହାରକୁ ନ ଯାଇ ଗୋଦାମ ଘରକୁ ଦୌଡ଼ି ପଳାଇ ଗଲେ। ତ ପିଲାମାନେ ଯେହେତୁ ବିରାଡ଼ିଟି ଗୋଦାମ ଘର ଛାଡ଼ି ଦୌଡ଼ି ପଳାଇ ଯାଉଥିଲା, ମୂଷାମାନେ ମଧ୍ୟ ତା ପଛେ ପଛେ କାମୁଡ଼ି ଗୋଡ଼ାଇ ଗଲେ। ଆଉ ଗୋଦାମ ଘର ବାହାରକୁ ଆସିଯିବାରୁ ମୂଷାମାନେ ଆଉ ବାହାରକୁ ନ ଯାଇ ଗୋଦାମ ଘରକୁ ଦୌଡ଼ି ପଳାଇ ଆସିଲେ। ବିରାଡ଼ିଟା ଖଣ୍ଡିଆ ମଣ୍ଡିଆ ହୋଇ ଗୋଦାମ ଘର ଛାଡ଼ି ଦୌଡ଼ି ପଳାଇଲା। ତ ପିଲାମାନେ ବିଲେଇଟି କ'ଣ କଲା ନା, ଯେହେତୁ ଖଣ୍ଡିଆ ଖାବରା ହୋଇଯାଇଥିଲା, ସେ ଗୋଦାମ ଘର ଛାଡ଼ି ଦୌଡ଼ି ପଳାଇଗଲା। କାରଣ ସିଏ ଜାଣିଛି ଯେ ଯିଏ ପଳେଇବ ସିଏ ବଞ୍ଚିଯିବ। ଯଦି ସେ ନ ଯାଇଥାନ୍ତା ତାହେଲେ ମୂଷାମାନେ ତାକୁ ନିହାତି ଭାବରେ ତାଙ୍କର ତୀକ୍ଷ୍ଣ ଦାନ୍ତ ସାହାଯ୍ୟରେ ତାକୁ କ'ଣ ରକ୍ତାକ୍ତ କରି ମାରି ଦେଇଥାନ୍ତା। ସେଥିପାଇଁ ସେ ଖଣ୍ଡିଆ ମଣ୍ଡିଆ ହୋଇ ଗୋଦାମ ଘର ଛାଡ଼ି ପଳାଇଗଲା। ଆଉ ସେ ଜାଣିଥିଲା ଯେ ସେ ଯଦି ସେଠାରୁ ନ ଯିବ ସେ ମରିଯିବ। ଆଉ ଯିଏ କ'ଣ ସେ ଜାଣିଛି ଭଲ ଭାବରେ, ଯିଏ ପଳେଇବ ସେ ବଞ୍ଚିଯିବ। ଏଣୁ ସେ ଏକା ମୁହାଁ ହୋଇ ଦୌଡ଼ି ପଳାଇଲା। ତ ପିଲାମାନେ ବିଲେଇଟି କ'ଣ କଲା ନା, ସେ ଏକ ମୁହାଁ ହୋଇ ଦୌଡ଼ି ପଳାଇଲା। ସେହି ଦିନରୁ ବିରାଡ଼ି ଆଉ କେବେ ଗୋଦାମ ଘରକୁ ଆସିବାକୁ ଇଚ୍ଛା କରେ ନା। ତ ପିଲାମାନେ ସେହି ଦିନଠୁ ବିଲେଇ କ'ଣ କରେ ନା, ଗୋଦାମ ଘରକୁ କେବେ ବି ଆସିବା ପାଇଁ ଇଚ୍ଛା କରେ ନା ବା ଚେଷ୍ଟା କରେ ନା। ମୂଷାମାନେ ଖୁବ୍ ଖୁସିରେ ସେମିତି ଉତ୍ପାଦ କରି ଖାଇ ଚାଲିଲେ ଏବଂ ନଷ୍ଟ ବି କରି ଚାଲିଲେ। ତ ପିଲାମାନେ ଯେହେତୁ ବିଲେଇ ଆଉ କେବେ ବି ଗୋଦାମ ଘରକୁ ଆସେ ନାହିଁ, ସେଠୁ ମୂଷାମାନେ ତାଙ୍କର ମନ ଖୁସିରେ ଖାଦ୍ୟ ଖାଇ ଚାଲିଲେ। କ'ଣ ଏଇଭଳି ଖାଦ୍ୟ ମଧ୍ୟ ନଷ୍ଟ କରି ଚାଲିଲେ। କିଛି ଦିନ ପରେ ଗୋଟିଏ ମୂଷା ଛକି ଦେଖିଲା ଯେ ବିରାଡ଼ିର ଦେହ ଯାକ ଘା। ତ ପିଲାମାନେ ଗୋଟିଏ ମୂଷା କ'ଣ କଲା ନା, ଛକିକି ଦେଖିଲା କ'ଣ ନା, ବିଲେଇର ଦେହ ଯାକ ଘା ହୋଇଯାଇଛି ଏବଂ ସେ ବହୁତ କଷ୍ଟରେ ଯିବା ଆସିବା କରୁଛି। ଏ କଥା ଅନ୍ୟ ମୂଷାମାନେ ଶୁଣି ବହୁତ ଖୁସି ହେଲେ। ତ ପିଲାମାନେ ଯେତେବେଳେ ମୂଷାମାନେ ଜାଣିଲେ ଯେ ବିଲେଇର ଦେହ ସାରା ଘା ହୋଇଯାଇଛି ଆଉ ସେ ବହୁତ କଷ୍ଟରେ ଯିବା ଆସିବା କରୁଛି, ଏ କଥା ଯେତେବେଳେ ଅନ୍ୟ ମୂଷାମାନେ ଜାଣିଲେ ସେମାନେ ବହୁତ ଖୁସି ହୋଇଥିଲେ। ଯେହେତୁ ବିଲେଇ ସେମାନଙ୍କୁ ବହୁତ ହଇରାଣ କରିଛି, ସେମାନଙ୍କ ମଧ୍ୟରୁ କାହାର ଭାଇ, କାହାର ଭଉଣୀ, ଏହିଭଳି କିଛି ମୂଷାଙ୍କୁ ସେ ଖାଇଯାଇଛି। ସେଥିପାଇଁ ଏ କଥା ଯେତେବେଳେ ମୂଷାମାନେ ଜାଣିଲେ ସେମାନେ ବହୁତ ଖୁସି ହେଲେ। ବୁଢ଼ା ମୂଷା କହିଲା, ଶତ୍ରୁକୁ କେବେ ଡରି ରହିବା ଉଚିତ ନୁହେଁ। ଶତ୍ରୁ ଯଦି ବହୁତ ବଡ଼ ଏବଂ ଶକ୍ତିଶାଳୀ ହୋଇଗଲେ ବି ଦୁର୍ବଳମାନଙ୍କର ଏକତା ବି ତାକୁ ହରେଇ ଦେଇପାରିବ। ଏକତାର ବଳ ବହୁତ। ତ ପିଲାମାନେ ବୁଢ଼ା ମୂଷାଟି କ'ଣ କହିଲା ନା, ଶତ୍ରୁକୁ କେବେ ଡରି ରହିବା ଉଚିତ ନୁହେଁ। ଶତ୍ରୁ ଯଦି ବହୁତ ବଡ଼, ଯଦି ବହୁତ ଶକ୍ତିଶାଳୀ ହେଲେ ବି ଦୁର୍ବଳମାନଙ୍କର ଏକତା ବି ତାକୁ ହରେଇ ଦେଇପାରିବ। ତେଣୁ ଏକତାର ବଳ ବହୁତ। ତ ପିଲାମାନେ ତମାନେ ଏଥିରୁ କ'ଣ ବୁଝିଲ ନା, ଏକତାର ବଳ ହେଉଛି ବହୁତ। ଯଦି ମୂଷାମାନେ ଏକ ନ ହୋଇଥାନ୍ତେ ତାକୁ କ'ଣ ବିରାଡ଼ିକୁ କେବେ ବି ହରେଇ ପାରି ନଥାନ୍ତେ। ବିରାଡ଼ି ଏହିଭଳି ପ୍ରତ୍ୟେକ ଦିନ ଗୋଦାମ ଘରକୁ ଆସି ସବୁ ମୂଷାମାନଙ୍କୁ ଖାଇଯାଇଥାନ୍ତା ଆଉ ସେମାନେ କେବେ ବି ଖୁସିରେ ରହିପାରି ନଥାନ୍ତେ। ସେ ଯାହାଫଳରେ ସେମାନେ ଏକ ହୋଇ କ'ଣ ବିଲେଇକୁ ପାନେ ଦେଲେ, ଯାହାଫଳରେ ସେମାନେ ଗୋଦାମ ଘରେ ଖୁସିରେ ରହିପାରିଲେ। ସେଥିପାଇଁ କୁହାଯାଏ କ'ଣ ନା, ଏକତାର ବଳ ବହୁତ। ତ ପିଲାମାନେ ତମାନଙ୍କୁ ଯଦି ଏହି ଗପଟି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। ଥ୍ୟାଙ୍କ ୟୁ।